ସଂସଦର 13ତମ କାର୍ଯ୍ୟଦିବସରେ ସଡ଼କ ପରିବହନ ଓ ରାଜମାର୍ଗ ମନ୍ତ୍ରୀ ନୀତିନ ଗଡ଼କରୀଙ୍କୁ ପ୍ରଶ୍ନ କରିଛନ୍ତି ସାଂସଦ ମାନସ ରଞ୍ଜନ ମଙ୍ଗରାଜ। ଗତ 5 ବର୍ଷରେ ସାରା ଦେଶରେ କେତେ କିଲୋମିଟର ରାସ୍ତା ନିର୍ମାଣ ହୋଇଛି ରାଜ୍ୟସଭାରେ ପ୍ରଶ୍ନ କରିଛନ୍ତି ବିଜେଡି ସାଂସଦ। ମାନସଙ୍କ ଅଣତାରକା ପ୍ରଶ୍ନର ଉତ୍ତର ରଖିଥିଲେ କେନ୍ଦ୍ରମନ୍ତ୍ରୀ। କେଉଁ ବର୍ଷ କେତେ କିଲୋମିଟର ରାସ୍ତା ନିର୍ମାଣ ହୋଇଛି ତା'ର ଟେକ୍ନିକ୍ ବିବରଣୀ ରଖିଥିଲେ। ଗତ 5 ବର୍ଷରେ ସାରା ଦେଶରେ ମୋଟ 55,207 କିଲୋମିଟର ରାସ୍ତା ନିର୍ମାଣ ହୋଇଛି, ସେଥିମଧ୍ୟରୁ କେବଳ ଓଡ଼ିଶାରେ 2,611 କିଲୋମିଟର ରାସ୍ତା ନିର୍ମାଣ ହୋଇଛି। 2018-19 ଆର୍ଥିକ ବର୍ଷରେ 533.9 କିଲୋମିଟର ଦୀର୍ଘ ରାସ୍ତା ନିର୍ମାଣ ହୋଇଥିବା ବେଳେ 2019-20 440.7 କିଲୋମିଟର ଦୀର୍ଘ ରାସ୍ତା ନିର୍ମାଣ ହୋଇଛି। ସେହିଭଳି 2020-21 ବର୍ଷରେ 683.3 କିଲୋମିଟର ରାସ୍ତା ନିର୍ମାଣ ହୋଇଥିବା କହିଥିଲେ ମନ୍ତ୍ରୀ। ତେବେ ଗତ ବର୍ଷ 544.3 କିଲୋମିଟର ଏବଂ ଚଳିତ ବର୍ଷ 409.7 କିଲୋମିଟର ରାସ୍ତା କେବଳ ଓଡ଼ିଶାରେ ନିର୍ମାଣ ହୋଇଥିବା ରାଜ୍ୟସଭାରେ ଉତ୍ତର ରଖିଛନ୍ତି କେନ୍ଦ୍ରମନ୍ତ୍ରୀ। ପ୍ରତିଟି ଅଧିବେଶନରେ ଉପସ୍ଥିତ ରହି କେନ୍ଦ୍ର ସରକାରଙ୍କୁ ରାଜ୍ୟ ସ୍ୱାର୍ଥ ସମ୍ବଳିତ ପ୍ରଶ୍ନ କରୁଛନ୍ତି ବିଜେଡି ସାଂସଦମାନେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଟା ଓଡ଼ିଶା।